করি নি বন্ধুরা। ମୁଣ୍ଡ ଚାଲିଛି ଆଜି ପଖାଳ ଦିବସର ଶାଗ ଭଜା, ମୁଁ ଦେଖୁଥିଲି ତମେ କ'ଣ କହୁଛ ହେଲା। ଯେତେବେଳେ ନୂଆ ନୂଆ ଶାଗ ବଛା ଶିଖିଲ, ଆଉ ମତେ ମା ଦଉନୁ, ମୁଁ ଆହୁରି ଶାଗ ଭଲସେ ବାଛିଦେବି ପୁରା। ତମ ଘରେ ଯେତେବେଳେ ଛୁଆ ଥିଲ, ଯେତେବେଳେ କିଛି ନ ଆସିବି ମୁଁ ଦଉନୁ ପାଣି ନେଇ ଆସିବି ଟିୱେଲରୁ, ଏବେ ଗଲା ବେଳକୁ ଦେଇକି ଶାଗ। ପଖାଳ ଦିବସର ଆପଣଙ୍କର କ'ଣ କ'ଣ ଆଇଟମ୍ ହେଇଛି ସେୟାର କରିବେ। ଆମର ଆଜି ହବ ଆଇଟମ୍ ମାଛ, କିସ ମାଛଟା ତ କ୍ଲିନ୍ କରିବ, ମାଛ ଆଇଟମ୍ ହବ, ମାଛ ତ କ୍ଲିନ୍ କରାଇନି, ଯାହା ଯାହା ମାଛଟା କ୍ଲିନ୍ କରିଦେବେ। ମୁଁ ଗୋଟେ ଭିଡ଼ିଓ କରୁଛୁ ଆଉ, ଭିଡ଼ିଓ ବାହାନାର ହେଲା ମାଛ ଯାଉ କରିବ ହେଲା, ଆମର ବ୍ଲଗ୍ ପଛରେ ଥାଉ, ତମେ ମାଛଟାକୁ କ୍ଲିନ୍ କରିବ ଯାଅ ହେଲା। ଶାଗ ଭଜା କଲା ପରେ ଗୋଟେ ତାଟିଆକୁ ତାଟିଆ ବି ହଉନଥିବ। ପ୍ରତ୍ୟେକ ରବିବାର ନା, ହଉ ପଖାଳ ଦିବସ ଏବେ ଏଇ ଧନିଆ ପତ୍ର ଭଜା କରୁନ, ନୂଆ ତରକାରୀ ଦୁବ ଘାସ, ଆଉ କି ଘାସ ଖାଇବ। ଶାଗ କଟା ପାଇଁ ରଖିଦେବି, ରଖିଲା ବେଳକୁ ରହିଯାଉଛି ନା ଶାଗ କଟା ପାଇଁ, ତାପରେ ଶୁଖି ଯାଉଛି ପତ୍ର ଗୁଡାକ। ତ ମୋର ଏବେ ଶାଗ ବଛା ସରିଯାଇଛି, ଏବେ ଯିବି ସାହୁବାବୁଙ୍କ ପାଖକୁ, ମାଛ କ୍ଲିନ୍ କରୁଛନ୍ତି। ଦେଖିକି ତମର ସରିଲାଣି ମାଛ କ୍ଲିନ୍? ହେ ହେ କ'ଣ କରିଛ ତମେ ଏଠି ଏରିଆଟା? ନା ଏଠି ମୁଁ ମାଛ ବନଉନି ତ, ଏଠି ମୁଁ ଏଠି ଏଇ ହେଲା ଖେଳୁଛି, ମାଛ ଖେଳିବା ଜାଗା ତ ଯେମିତି ହବା କଥା ସେମିତି ହବ। ବାଥରୁମ ଯାଇକି କହିବ ମାଇ ଗୋଟ ବେଡରୁମ, ସେଇଟା ତମର ମାଛ ବନେଇବା ଜାଗାରୁ ସେଇ ଭଳିଆ ତାର। ହଉ ବେଶୀ ଅପରିଷ୍କାର କରନି ହେଲା, ମୋର କ'ଣ ସଫା କରିବା ଲୋକ ସେ ତାର। ହଁ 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 ଏଗୁଡ଼ା ତ ଉଠେଇବ ନା ଉଠେଇବନି, ତ ମଧ୍ୟ ଶୀଘ୍ର ଶୀଘ୍ର ମାଛଟାକୁ କ୍ଲିନ୍ କରିଦିଅ। ଦୋକାନୀବେ ଆମର ପଖାଳ ବି ହେଇଯାଇଛି ରେଡ଼ି, ଏ ବି ହବ ନା, ଶୀଘ୍ର ଶୀଘ୍ର ମାଛଟା କ୍ଲିନ୍ କଲେ ମୁଁ ଆଉ ଅଲଗା ଆଇଟମ୍ ପାଇଁ ସବୁ ପ୍ରିପାରେସନ୍ କରିବି ନା, ବୁଝିଲ? ଦେଖ ଆମର ଚାଲିଛି ଏବେ, ସେ ବହୁତ ମତେ କହୁଥିଲା ସାହୁ ବାବୁ ସାହୁ ବାବୁ, ଏବେ ସାହୁ ବାବୁ ଆଣି ଦେଖିବା କ'ଣ କରୁଛୁ। ଆଳୁ କାଟୁଛୁ? ହେ କ'ଣ କରୁଛୁ, ଆଳୁ କାଟୁଛୁ? ହଁ ନା ଦେଖିବା କେମିତି କାଟୁଛୁ। ଆଉ ଆପଣ ଟିକେ ଆଳୁ କଟା କଟର କିଛି ଟିକେ ଆପଣ କୁହନ୍ତୁ, ଯେଟାକି ଆମେ ଟିକେ ଆଳୁ କାଟିବା ବିଶେଷଜ୍ଞ ନୁହଁ। କ'ଣ ବିଶେଷଜ୍ଞ ନୁହଁ, ଆଳୁ କଟା ଉପରେ ବି କହିମି। ଓକେ ତମେ ଯେମିତି ସବୁ କଥାର ସ୍ପିଚ୍ ଦିଅ, ସେଭଳିଆ ସ୍ପିଚ୍ ମୁଁ ଦେଇପାରେନି କେବେ। ଏମିତି କି
ସେଲଫିସ୍ ପିଲା ମାନେ ମୁଁ ଏଠି ଭୋକ ଗଲାଣି, ମତେ ଭିଡିଓ କରେଇବା ବାହାନାରେ ନିଜେ ବସି ଖାଉଛି। ହଉ ଖାଇଲେ ତ ଖାଇଲେ, କୁହ ସବୁ ଟେଷ୍ଟ କେମିତି ହେଇଛି? ଚିଙ୍ଗୁଡ଼ି ଦଳା। ସେ ଯେ ଖାଇବା ଭିଡିଓ ଏବେ କରୁନାହାନ୍ତି କି? ମାନେ ଗପ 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 ଖାଉଛନ୍ତି, ତମେ ସେଇଭଳିଆ ଗୋଟେ ଭିଡିଓ କର। ସେଟା କଣ? ଚିଙ୍ଗୁଡ଼ି ମାଛ ଦଳା। ହଁ, ଚିଙ୍ଗୁଡ଼ି ବାଟି ବସା ଚଟୁଣି, ସରି ଚିଙ୍ଗୁଡ଼ି ବାଟି ବସା ବୁଝ, ଏଟା କଣ? ମୌରାଳୀ ମାଛ ବାଟି ବସା, କିନ୍ତୁ ଲୁଣ ଟୋଟାଲି ପଡି ନାହିଁ, ଅଲଣା ଅଲଣା। ଏ ମାଷ୍ଟର ସେଫ ଆଜି ହାରିଛନ୍ତି। ତାପରେ ନେକ୍ସଟ ନାଇଁ, ଏଟା ହଉଛି ଭେଣ୍ଡି ମସଲା। କେମନ ଲାଗିଛ? ଓକେ। ତାପରେ ଆଳୁ ଭଜା। ହଁ, ତାପରେ ଶାଗ, ଶାଗଟା ଟେଷ୍ଟ କରିଦେଇଥିଲ ସେତେବେଳେ। ଏଟା ହଉଛି କଲରା କୁଡ଼କୁଡ଼ି। ତାପରେ ସେପଟଟା ଶାଗ ଭଜାର ମୁନ। କଣ ଶାଗ ଭଜାର ମୁନ? ତାପରେ ନେକ୍ସଟ ମୌରାଳୀ ମାଛକୁ ପିଆଜ ଦେଇକି ଭଜା। ୟେସ। ଏଟା ହଉଛି ଦହି ପଖାଳ। ୟେସ। ହଉ, ଆମେ ଖାଉଛେ, ଆଉ ବ୍ଲଗଟା ଆମର ଏଇଠି ଏଣ୍ଡ କଲେ। ପଖାଳ ସରିଲା, ଏବେ ଖାଇଦେଇ ଆମେ ଟିକେ ଶାନ୍ତିର, ସେତେବେଳେ ଅଶାନ୍ତିର ସରିଲୁ। ଆଉ ଖାଇବା ଆହୁରି ଷ୍ଟାର୍ଟ ହେଇନଥିଲା, ଏବେ ଖାଇବା ଷ୍ଟାର୍ଟ ହେଲା, ତ ଆମର ଖିଆଖୁଇ ସରିବ। ତାପରେ ଆମେ ଖାଉଛେ, ଆପଣମାନେ ସେୟାର କରନ୍ତୁ,
लाइक करंतु सब्सक्राइब करिवे बेल आइकन को प्रेस करिवे सब वीडियो रो नोटिफिकेशन जरको जीवो जेंती मन आगु वीडियो करिवे भल लागिवो जेंती मंदिर गले घंटा बजांती सेंती आगु घंटा बजाइबे आउ।